ସେମାନେ ସହର ଗଢ଼ନ୍ତି, ଘରଦ୍ୱାର ରାସ୍ତାଘାଟ ତାଙ୍କରି ହାତରେ ପୂର୍ଣ୍ଣାଙ୍ଗ ହୁଏ। ଶ୍ରମ ସେମାନଙ୍କର ଜୀବିକା, ସେମାନେ ଶ୍ରମିକ। ଇସ୍ପାତନଗରୀ ରାଉରକେଲାର ଶ୍ରମିକ କିନ୍ତୁ ଏବେ ହତାଶ, କାହିଁକି ନା ମହାମାରୀ କରୋନା ମାଡ଼ରେ ଶ୍ରମିକଙ୍କ ଜୀବିକା ବିପନ୍ନ ହୋଇଯାଇଛି। ରାଉରକେଲାର ମଣିଷ ହାଟରେ ଶ୍ରମିକଙ୍କୁ ମୂଲଚାଲ କରି ଲୋକେ ବିଭିନ୍ନ ନିର୍ମାଣ କାମ ପାଇଁ ନିୟୋଜିତ କରୁଥିଲେ। ହେଲେ ଏବେ ମଣିଷ ହାଟ ବସୁଛି ସତ, ହେଲେ ସବୁ ଶ୍ରମିକଙ୍କୁ ସବୁଦିନ କାମ ମିଳୁନି। କାହାର ଚୁଲି ଜଳୁଛି ତ କାହାର ଜଳୁନି। ରାଉରକେଲାର ମଣିଷ ହାଟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଇଏ ଏମିତି ହାଟ ଯେଉଁଠି ପରିବା, ସଉଦା କି ଅନ୍ୟ କୌଣସି ବସ୍ତୁ ନୁହେଁ, ବରଂ ମଣିଷଙ୍କୁ ନେଇ ମୂଲଚାଲ ଚାଲେ। ସକାଳ ହେଲେ ଏଠି ଲାଗେ ଖାଲି ମଣିଷଙ୍କ ଭିଡ଼, ଅପେକ୍ଷାର ଆଖିରେ ଏମାନେ ଚାହିଁ ରହିଥାନ୍ତି କିଏ ଆସିବ ଏବଂ ସେମାନଙ୍କ ଶ୍ରମ ପାଇଁ ମୂଲ୍ୟର ଚୁକ୍ତି କରି ସାଥିରେ ନେଇଯିବ। ଏ ହେଉଛି ଷ୍ଟିଲ୍ ସିଟି ରାଉରକେଲାର ମଣିଷ ହାଟ, ଯେଉଁଠି ବିଭିନ୍ନ ନିର୍ମାଣ ଏବଂ ଅନ୍ୟ କାମ ପାଇଁ ଶ୍ରମିକ ମିଳନ୍ତି। ସହରର ବାସନ୍ତୀ କଲୋନୀ ଛକ, ଛେଣ୍ଡର କଳିଙ୍ଗ ବିହାର ଛକରେ ଏମିତି ଶ୍ରମିକଙ୍କ ହାଟ ବସେ, କିନ୍ତୁ ମହାମାରୀ କାଳରେ ଏମାନଙ୍କ ଜୀବିକା ହୋଇଛି ଉଚ୍ଛନ୍ନ। ପୂର୍ବ ଭଳି ଆଉ ବିଶେଷ କାମ ମିଳୁନଥିବା ଶ୍ରମିକମାନେ କହିଛନ୍ତି। ପ୍ରତ୍ୟେକ ଦିନ 300ରୁ ଅଧିକ ଶ୍ରମିକ ଏଠାକୁ ଆସୁଥିଲେ ମଧ୍ୟ ଏବେ ଅଧିକାଂଶ ଶ୍ରମିକ ନିରାଶ ହୋଇ ଫେରୁଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କେବଳ ସେତିକି ନୁହେଁ, ଶ୍ରମିକଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ବି ଅଭିଯୋଗ ହୋଇଛି। ଦୂର ଦୂରାନ୍ତରୁ କାମଧନ୍ଦା ଆଶାରେ ପରିବାର ଛାଡ଼ି ଏଠାକୁ ଆସୁଥିବା ଶ୍ରମିକଙ୍କ ଅବସ୍ଥା ଚିନ୍ତାଜନକ ହୋଇପଡ଼ିଛି। ଜିସ୍ ତରହ ଆମକୁ ଡେଲି କା ୟହାଁ ପରେ 300 ଲେବର କୁଲି ସବ ଆତେ ହୈ, ଠିକ ହୈ। 300 ମେ କରିବ 20 ଜନକୁ କାମ ମିଳତା, ବାକି ଘର ରିଟର୍ନ ଯାତା। ଡେଲି କେ କୁ ହିସାବ, ମହିନା ମେ ଆପକା 5 ଦିନ ମିଳତା, 5 ଦିନ ଡ୍ୟୁଟି ମିଳେଗା, ତୋ ବାକି 20 दिन 22 दिन ऐसा बढ़ना पड़ता है। डेली आते हैं, कभी मिलता है तो काम करते हैं, नहीं मिलता है तो आपस लौट के जाते हैं। घर परिवार जैसे हम लोग चला रहे हैं ना, हम लोग बहुत परेशान में चल रहे हैं। डेली आते नहीं, मिलता नहीं है, कभी मिलता है, हफ्ता में एक दिन दो दिन मिलता है, उसी में जैसे हम लोग घर गुजारा कर लेते हैं। ରାଉରକେଲା ସହରରେ ଧୀରେ ଧୀରେ ସଂକ୍ରମଣ କମିଥିବାରୁ ସହରର ଶ୍ରମିକ ହାଟ ଏବେ ଚଳଚଞ୍ଚଳ ହେଲାଣି। କିନ୍ତୁ ଯେତିକି ପରିମାଣରେ ପୁରୁଷ ଓ ମହିଳା ଶ୍ରମିକ କାମଧନ୍ଦା ଆଶାରେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ସେତିକି କାମ ମିଳୁନାହିଁ। ସରକାରଙ୍କ ଶ୍ରମ ଆଇନ ଅନୁଯାୟୀ ଏଠାରେ ଶ୍ରମିକଙ୍କ ଜୀବିକା ସୁରକ୍ଷିତ ହୋଇ ରହିପାରୁନାହିଁ, ଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି। ଅପରପକ୍ଷରେ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ନେଇ କୌଣସି ଅଭିଯୋଗ ହସ୍ତଗତ ହୋଇନଥିବା କହିଛନ୍ତି ରାଉରକେଲାର ଯୁଗ୍ମ ଶ୍ରମ ଆୟୁକ୍ତ। ଯଦି ଏଭଳି ଘଟଣା ନଜରକୁ ଆସେ ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପ୍ରତ୍ୟେକ ଦିନ କାମ ମିଳୁନାହିଁ, ଯେହେତୁ କାହିଁକି କଣ୍ଟ୍ରାକ୍ଟରେ ଆମର ଛିଣି ପକାଉଛନ୍ତି ନା, ହଁ ସବୁଦିନ କାମ ଅଛି କହୁଛନ୍ତି, ତାପରେ ଆମର ଲେବର ମଜୁରି ଯେତେ ଆସୁଛନ୍ତି, ଯେଉଁ ଲୋକ ଭଲ ପଇସା ଦେବାର ଲୋକ ତାଙ୍କୁ ଛିଣି କରି ନେଇ ଯାଉଛନ୍ତି। ଆଜି ଯେଉଁମାନେ ଘରେ କାମ କରୁଛନ୍ତି କାଲି ଆଉ ଜଣେ ମାଲିକ ପାଖକୁ ଯାଇ କାମ କରୁଛନ୍ତି, କିନ୍ତୁ ଯଦି ଆମ ପାଖକୁ ଅଭିଯୋଗ ଆସିବ ଯେ ସେମାନେ କେଉଁଠି ସଠିକ ପାଉଣା ପାଇନାହାନ୍ତି, ଆମେ ଆଇନଗତ ପଦକ୍ଷେପ ନେବା। ସହରରେ ଦିନକୁ ଦିନ ଶୋଷଣ ହେଉଛନ୍ତି ଅନେକ ଶ୍ରମିକମାନେ। ନିଦା ବିଷ୍ଣୁ ସାଜିଛି ଶ୍ରମ ବିଭାଗ। ଆଗାମୀ ଦିନମାନଙ୍କରେ ଶ୍ରମ ବିଭାଗ ସହରରେ ଅନେକ ଶ୍ରମିକମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।